ଏକ୍ସ ଭାଇସ୍ ଚେୟାରମ୍ୟାନ୍ ବାଙ୍କି ବ୍ଲକ୍। କ'ଣ କହିବେ ଆଜି ଏଇ ଯୋଉ 5T ଯୋଜନାରେ ଆଜି ବୈଦେଶ୍ୱର ଥାନା ଅଧିକାରୀ ଯୋଉ ସଚେତନତା ଶିବିର ପାଇଁ ଆପଣମାନେ ବୁଦ୍ଧିଜୀବୀମାନଙ୍କୁ ଡାକିଥିଲେ, କ'ଣ ଏଥିରେ ଆପଣମାନେ ଜାଣିଲେ ଏବଂ 5T ଜରିଆରେ ମୋ ସରକାରର ଯୋଉ ଅନୁବନ୍ଧିତ କାର୍ଯ୍ୟକ୍ରମ ସବୁ ରହିଛି କେମିତି ଆକୁ ଆଚରଣ ବିଧି ଉଲ୍ଲଂଘନ କରିବେ କି ଆଚରଣ ବିଧି ଭିତରେ ରହିବେ ତା ଉପରେ ନେଇ କ'ଣ କହିବେ? ଶୁଣନ୍ତୁ, 5T ଯୋଜନା ଯେଉଁ ସରକାର କରିଛନ୍ତି ମୋ ସରକାର ଯୋଜନା ଭିତରେ 5T ଏକ ଅଙ୍ଗ, ଯାହାଫଳରେ ଏଥିରେ ଜନଜୀବନ ସୁରକ୍ଷା, ଲୋକମାନଙ୍କର ସୁରକ୍ଷା, ପୋଲିସ ଷ୍ଟେସନକୁ ଆସିଲେ ଗୋଟେ ନିଜ ଲୋକ ଆସିଲେ, ପୂର୍ବରୁ ପୋଲିସମାନଙ୍କର ଯେଉଁ ବ୍ୟବହାର ଥିଲା ସେଥିରେ ବହୁତ ପରିବର୍ତ୍ତନ ଆସିବ, ଲୋକମାନେ ଠିକ୍ ଭାବରେ ସେବା ପାଇପାରିବେ, ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ, ଲୋକ ପୋଲିସ ହେବାର ଗୋଟେ ଅଧିକାର ଆସିବ, ପୋଲିସ ପବ୍ଲିକ ସହିତ ସହଯୋଗ କରି କାମ କଲେ ଆମ ସମାଜରୁ ଦେଶରୁ ଅନ୍ୟାୟ ହଟିବ, ଏ ହେଉଛି 5T-ର ମୂଳମନ୍ତ୍ର। କ'ଣ କହିବେ ଆଜି ଯେଉଁ ଟ୍ରାଫିକ ସମସ୍ୟାକୁ ନେଇ ଆମ ପୋଲିସ ସମିତି ବି କିଛି ସଚେତନତା ଶିବିର ମାନେ ବୁଦ୍ଧିଜୀବୀ ମହଲରେ ପ୍ରକାଶ କରିଥିଲେ ଥାନା ଅଧିକାରୀ, ଏପଟେ ମୋ ସରକାର ଯୋଜନାରେ କାର୍ଯ୍ୟକାରୀ ହେଉଥିବା ମଦ ପିଇ ଗାଡ଼ି ଚଲାଇଲେ ହଜାର ହଜାର ଟଙ୍କା ଫାଇନ୍ ଲୁଟୁ ନେଉଛନ୍ତି ସରକାର, ଏପଟେ କିନ୍ତୁ ସରକାର ଯୋଜନା କରିଛନ୍ତି ଅଧିକ ମଦ ପିଇବା ଓ ଅଧିକ ମଦ ବିକିଲେ ପୁରସ୍କାର ଦିଆଯିବ, କେମିତି ତାକୁ ଗ୍ରହଣ କରୁଛନ୍ତି? ଶୁଣନ୍ତୁ, ସରକାର ଯେଉଁ ଟ୍ରାଫିକ ବ୍ୟବସ୍ଥା ଉପରେ ନୂତନ ମୋଟର ଭେହିକଲ୍ ଆକ୍ଟ ଯେଉଁ ପ୍ରଣୟନ କରାଯାଇଛି ସେଥିରେ ମୁଁ 100ରୁ 100 ଏକମତ, ମଦ ପିଇବା ମଦ ବିକିବା ଭିତରେ ବହୁତ ଫରକ। ସରକାର କହୁନାହାନ୍ତି ଯେ ମଦ ପିଇକି ରାସ୍ତାଘାଟରେ ତୁମେ ହାଇ ସ୍ପିଡ଼ରେ ଗାଡ଼ି ଚାଲ କି କାହାର କ୍ଷତି କର, ତାର ଜୀବନ ତୁମ ଧନ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ସେଥିପାଇଁ ମଦ ସରକାର ପ୍ରସାର ଯଦିଓ କରୁଛନ୍ତି କିନ୍ତୁ ସିଏ କହୁଛନ୍ତି ମଦ ରାସ୍ତାଘାଟରେ ନ ପିଇକି କାହାର କ୍ଷତି ନ କର, ତୁମେ ତୁମ ଘର ନେଇକି ମଦ ପିଅ, କିନ୍ତୁ ସାଧାରଣ ଲୋକଙ୍କର ଏମିତି ଜନଜୀବନ କି ରାସ୍ତାଘାଟକୁ ତୁମେ ଅବରୋଧ କରିପାରିବନି କି କେଉଁଠି ଅସାମାଜିକ କାର୍ଯ୍ୟକଳାପ କରିପାରିବନି, ସେଥିପାଇଁ ଆଇନର କଠୋର ବ୍ୟବସ୍ଥା ଅଛି। ଏଥିପାଇଁ ସରକାର ମଦ ପ୍ରସାର କରୁନି ନୁହଁ ଯେ ତୁମେ ରାସ୍ତାଘାଟରେ ମଦ ପିଇକି ଯାହାକୁ ମନ ତାହା ଆଶାଳୀନ ବ୍ୟବହାର କରିବ, ତେଣୁ ଏଥିପାଇଁ ଆମେ ସମସ୍ତେ ସଚେତନତା ହେବା ଉଚିତ। ଯଦି 5T-ରେ ଏ ବି ଅଛି ମୋ ସରକାରରେ, ମଦ ପିଇକି କେହି ଗାଡ଼ି ଚଲାଇ ପାରିବେ ନାହିଁ, ଗାଡ଼ିରେ 3 ଜଣ ଯାଇପାରିବେ ନାହିଁ, ହେଲମେଟ ଗାଡ଼ିର ଯେତେ କାଗଜପତ୍ର ସବୁ ଠିକ୍ ଥିବା ଆବଶ୍ୟକତା ଅଛି, ଏହା ହେଉଛି ମୋଟର ଭେହିକଲ୍ ଆକ୍ଟର ନୀତି, ଏହାକୁ ଆମେ ବି 100ରୁ 100 ସ୍ୱାଗତ କରୁଛୁ। କ'ଣ କହିବେ ଆଜି ସଚେତନତା ଶିବିରରେ ଆପଣ କେତେ ସନ୍ତୁଷ୍ଟ? ମୁଁ ସନ୍ତୁଷ୍ଟ, ଏହା ହେଉଛି ସରକାରଙ୍କ ଗୋଟେ ସଫଳତମ ପଦକ୍ଷେପ, ଏଥିରେ ଆମେ ବି ସମସ୍ତେ ସହଯୋଗ କରିବା ଦରକାର, କେବଳ ପୋଲିସ ଚାହିଁଲେ ତ କିଛି କରିପାରିବନି, ଯେ ପବ୍ଲିକଙ୍କର ଜନପ୍ରତିନିଧିଙ୍କର ମୁରବୀମାନଙ୍କର ସମସ୍ତଙ୍କର ସହଯୋଗ ହେଲେ ସରକାରଙ୍କର ଯୋଜନା ନିଶ୍ଚିତ ଭବିଷ୍ୟତରେ ସଫଳ ରୂପାୟନ ହେବ, ଏଥିରେ ସନ୍ଦେହ ନାହିଁ।